ହାଏ ଫ୍ରେଣ୍ଡସ୍, ରାତି ସାରା ଆଜି ନିଦ ଲାଗୁନି। ରାତି 4ଟା ବାଜିଛି, ହେଲେ କ'ଣ କରିବା? ଯିବା ଭାବିଲି ଟିକେ ଚା ପିଇଦେବା। ଏବେ ବାହାରିକି ଆଇଲି ଘରୁ ଗାଡ଼ି, ଯିବା ବାଇକ୍ରେ। ଏଠୁ ଆମର 3 କିଲୋ 4 କିଲୋମିଟର ଭଳିଆ ହେବ NTPC ଆମର। ଚାଲ। ଆଚ୍ଛା, ଗାଡ଼ି ତ ଆମର ଜିନ୍ଦଲକୁ ଆସୁଛି ଯେଉଁ କୋଇଲା ଗାଡ଼ି, ସେ ଡିଷ୍ଟର୍ବ କରୁଛି, ଆଉ କ'ଣ କରିବା? ଇଏ ଭାଇରେ, ମରିଯାଇଥାନ୍ତି ଏବେ। ଘରୁ ବାହାରୁ ବାହାରୁ ଆଜି ଦୁର୍ଘଟଣା ଘଟିଥାନ୍ତା ସକାଳୁ ସକାଳୁ। କ'ଣ କହିବା, ଛାଡ଼, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣମାନେ ଆସନ୍ତୁ, ଆମ ସହିତ ଚା ପିଇବା। ଭାଇ, ସବୁଆଡ଼େ ସୁନସାନ। ରାତି 4ଟା ବାଜିଛି ବର୍ତ୍ତମାନ, 4ଟା 10-15 ହେଲାଣି। କିନ୍ତୁ ଇଏ ଆସିଗଲି ବର୍ତ୍ତମାନ ଆମର କଣିହାଁ ବସଷ୍ଟାଣ୍ଡ। କଣିହାଁ ବସଷ୍ଟାଣ୍ଡରେ ଚା ଦୋକାନଟା ଖୋଲା ହେଇଛି, କିନ୍ତୁ ମୁଁ ଯିବି NTPC Panda ଚା ଦୋକାନକୁ। ଯିବା ସେଠି ଆମେ ଦେଖିବା। ହଁ, ଖୋଲା ଅଛି ଚା ଦୋକାନ। ତ ଚାଲନ୍ତୁ, ଆମେ ଯିବା NTPC, ଆମର ଯେଉଁଟା ଫେମସ୍, ଯାହାକୁ କହୁଛନ୍ତି ଯେ ପଣ୍ଡା ଚା ଦୋକାନରେ ବହୁତ ବଢ଼ିଆ ଭଲ ଚା ବନାଏ। ତ ସେଇଠିକି ଯିବା ଆମେ। ମୁଁ ବି ସେଇଠି ଆଗରୁ ବହୁତ ଥର ପିଇଛି ଚା, ଭଲ ଲାଗେ ଚାଟା। ତ ଆମେ ଭାଇ, ଇଏ ହେଇଗଲା ଆମର NTPC bypass. ଏଇଟା ହେଉଛି ମେନ୍ ଗେଟ୍ଟା ତା'ର। ଏଠି ବି ଗୋଟେ ଚା ଦୋକାନ ଅଛି, ବଟ୍ ଆଉ ଆମେ ଯିବା ଆଉ ଟିକେ ଆଗକୁ, ଜଷ୍ଟ ପଣ୍ଡାକୁ ଚା ଦୋକାନ ପାଖକୁ। ଏଇଠି ବି ଆମର ଦେଖିଥିବେ, ଏଇଟା ହେଉଛି ଆମର ବାସୁଆଇ ଚା ଦୋକାନ। ୟା ପାଇଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି ମୁଁ ନିଶ୍ଚିନ୍ତ ଭାବରେ। ୟା ଚା ବହୁତ ଫେମସ୍, ଏଇଟା ଦିନରେ ଦେଖିବା ଆମେ। ତ ପଣ୍ଡାଙ୍କ ଚା ଦୋକାନ ଏଇ ଜଷ୍ଟ ଓଭର ବ୍ରିଜ୍ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ। ଏଇଠି ଏବେ ମୋତେ ଗାଡ଼ି ମୋଡ଼େଇ ଦେଇଥାନ୍ତା ଭାଇ। ଫିଲ୍ଡ ହଷ୍ଟେଲ ସାମ୍ନାରେ ପୁରା ପହଞ୍ଚିବା ଏକ୍ଜାକ୍ଟ ଫିଲ୍ଡ ପୂର୍ବରୁ ହଷ୍ଟେଲ ଜଷ୍ଟ ସାମ୍ନାରେ। ଏବେ ବୋଧେ ଦୋକାନ ଓପନ୍ ହେଇଛି, କିନ୍ତୁ ତା ପୂର୍ବରୁ କଷ୍ଟମର ରେଡ଼ି। ଚା ଫେମସ୍, କଷ୍ଟମର ରେଡ଼ି ଫାଷ୍ଟରୁ। ଇଏ ଆମର ନନା। ନନା ଭିଡ଼ିଓ ବନାଉଛି। ଆମର ବା ଯୋଉ ଏଇ ଗ୍ୟାସଟା ଲିକେଜ ହେଲା ଯେ ଚା ହବା ଅଧଘଣ୍ଟା ଲେଟ୍ ହେଲାଣି। ଆଜି ଗ୍ୟାସ୍ ଲିକ୍ ହେବାରୁ ଚା ଲେଟ୍ ହେଇଯାଇଛି, କିନ୍ତୁ ନହେଲେ 4ଟା ପାଖାପାଖିରୁ ଦୋକାନ ଷ୍ଟାର୍ଟ ହେଇଯାଏ ଆଉ ଦୋକାନ ଖୋଲା ଯିବା ପୂର୍ବରୁ କଷ୍ଟମର ରେଡ଼ି ହେଇଥାନ୍ତି। ଆଜି ବି ଠିକ୍ ସେଇଆ। ଚା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ବିନା ମିଠା ପାଇଁ ଚା ଓହ୍ଲା ହେଇଗଲାଣି। ଚିନି ବି ପଡ଼ିଗଲା ଏବେ ଚାରେ। ଆଉ ଜଷ୍ଟ ଚା ବାହାରିବ ଏବେ। ଏମିତି ତାଙ୍କର ବଡ଼ ପୁରା ସସ୍ପେନ୍ରେ ଚା ବସେ। ପ୍ରତ୍ୟେକ ଥର 3 ଲିଟର 4 ଲିଟର ଭଳିଆ ଚା ବସେ। ଚା ଏବେ ଆମେ ନେଇଯିବା। ୱାଓ, ଚାର କଲର୍ ବି ମସ୍ତ ଭାଇ। ଦେଖିବା, ଏବେ ଆମେ ଚା ନିଜେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆତ୍ମା ଶାନ୍ତି ଭାଇ, ୱାର୍ଡ଼ଲେସ୍। ସକାଳର ଚା ଭାଇ, ପିଇଲା ଭଳିଆ ଲାଗିବ ଭାଇ। ଆପଣମାନେ ବି ଆସନ୍ତୁ, ପିଇବେ। ଯେଉଁମାନେ ଆସୁଛନ୍ତି ଡେଲି, ସେମାନେ ବି ପିଉଛନ୍ତି ଆଉ ସେମାନେ ବାରମ୍ବାର ଆସୁଛନ୍ତି ବି ଏଇ ଦୋକାନକୁ ଚା ପିଇବା ପାଇଁ କେବଳ ଖାସ୍ କରି। ଏବେ ଆମେ ଦୁଇ ଜଣ ଆକ୍ଚୁଆଲି ବାହାରେ ଅଛୁ, ଚା ଦୋକାନ ବାହାରେ ଦୁଇ ଜଣ ଡିସ୍କସନ୍ କରୁଥିଲୁ। ଜଣେ ମଉସା ଅଛନ୍ତି ମୋ ପାଖରେ ଆଉ ମୁଁ ଅଛି। ତ ଆମେ ଏଇ ଚା ବିଷୟରେ କଥା ହେଉଥିଲେ। ଚା କେତେ ଦିନ ହେଲାଣି ସେ ପିଉଛନ୍ତି, ଚା କେତେ ଟେଷ୍ଟ ଥିଲା, କେମିତି ଥିଲା ଆଗରୁ ଆଉ ଏବେର ସିଚୁଏସନ୍ କ'ଣ। ମଉସା କହୁଛନ୍ତି, ମୁଁ 22 ବର୍ଷ ହେଲାଣି ଚା ପିଉଛି ଆଉ ଏଇ ଜାଗାରେ, ଏଇ ପଣ୍ଡା ଚା ଦୋକାନରେ ଚା ପିଉଛନ୍ତି। ଆଗରୁ ଚା ବହୁତ ଭଲ ଥିଲା ଆଉ ଏବେ ଟିକେ ଜଷ୍ଟ ଲ୍ୟାକ୍ ଅଛି। ଆଗରୁ ବାହାର ଲୋକ ବି ଆସୁଥିଲେ ଚା ପିଇବା ପାଇଁ, ତାଳଚେର ଆଡ଼ୁ ଆସୁଥିଲେ, ବରପାଳରୁ ଆସୁଥିଲେ। ତ ବହୁତ ଭଲ ଲାଗିଲା ମଉସାଙ୍କ ସହିତ କଥା ହେଇକି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଟିକେ ଆଉ ଟିକେ ଖୁସି ଲାଗିବ ଏବଂ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ନୂଆ ନୂଆ ବ୍ଲଗ୍ କରିବି। So thank you so much.